कार्तिक चंद्र दलई वरिष्ठ सहकारी कला शिक्षक तंतुबाय सहयोग उच्च विद्यालय बाईगुणिया ब्लॉक भापुर जिला नयागढ़ पिलामाने वर्तमान राज्य सरकारंकर नूतन प्रयास होउची चॉकलेट आप। यही चॉकलेट आप माध्यम रे शिक्षादान शिक्षादान को तुम मानक स्वागत करूछु एवं शुभ आशीर्वाद प्रदान करूछु। आज आम्भे दशम श्रेणीर मंगले अहिला उषा कविता पढ़ाक जीवा। उक्त कवितार कवि होती स्वभाव कवि स्वर्गत गंगाधर मेहर। कवितार कवि होती स्वभाव कवि स्वर्गत गंगाधर मेहर जहाँ जन्म 1862 मसीहा संबलपुर बरपाली ग्राम से एक तंती परिवार होता। दारिद्र्यर कषाघात भितर से निजक प्रफुटित करवि निजर कवि प्रतिभार पराकाष्ठा प्रदर्शन करछन्ती। लेखनी मिश्रित काव्य और कविता रसक रत्नाकर अहल्या स्तब इंदुमती उत्कल लक्ष्मी महिमा किचक बद्ध अयोध्या दृश्य पद्मिनी कविता कल्लोल तपस्विनी प्रणय बलरी अर्घ्य थाली कृषक संगीत कविता माला भारती भावना। आम्भे माने एही कविंकर लेखन निश्रित समस्त काव्य कवितारु आमे कियदंश उधार करिबा। आपणार दोष थिले पर्वत समान सोरिष समानताकु मणुथाए सान सोरिष समान जेबे परदोष देखे अभिमान बहिताकु गिरिशम लेखे निजकु जे निरंतर शिष्य रूपे गणे निश्चय से योग्यतम गुरु मध्य जणे। मातृभूमि मातृभाषार ममता जाहुर्दे जनमी नाही ताकू जदि ज्ञानी गणरे गणिबा अज्ञान रहिबे काही। एहा तांकर मातृभूमि कवितारु आसेछि। मातृभूमि मातृभाषार बदन दीप्त कर देई धन ध्यान मन एहा तांकर उद्बोधन कवितारु आसेछि। जमन जे परी ता पाई से परी फल थोई थाए विश्व उचम ना उचे अमृत लभई निचम ना पाए विष। यह कविंकर प्रणय बल्लरी काव्यरु आसी। बलवंत ठारे बलवंत सिना प्रकाश ई पराक्रम बलहीन ठारे बलब देखाइबा नुहई क्षत्रिय धर्म। यह स्वर्गत कवि गंगाधर मेहरंकर इंदुमती काव्यरु आसी। तेबे आमर आज विषय वस्तु पिलामाने भल भाव जान जो मंगले अहिला उषा कविता तपस्विनी काव्यर चतुर्थ सर्गरु संगृहित। वाल्मीकि आश्रम आश्रय नहीं निर्वासित सीता प्रकृति राणी विभिन्न ढंग से मानवीय उपस्थापन रे स्वागत करिछि। पिलामाने आम्भे आस कविताटिकु पाठ करिबा। मु स्वर देई गान करुछि तुम्हें माने निजर बहीटिकु देख। मंगले अइला उषा प्रिकचरा जीव दृषा जानकी दर्शन तृषा हृदय बही कर पल्लवे निहार मुक्ता धरी उपहार सतीक वासवाहार प्रांगणे रही कळ कंठ कंठे कहिला दर्शन दिय सती राति पाहिला अरुण कषाय बास कुसुम कांति विकाश प्रशांत रूप विश्वास दियंती मने केऊ जोगेश्वरी आसी मधुर भाषे आश्वासी डाकुछंती दुख राशि उपशमने देवा पाई नव जीवन स्वर्ग की ओलाई मर्त्य भुवन।
ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କଳିଙ୍ଗ ଇଲା ପାଟ ମାଘଧ ବେଶେ ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା ମୁନି ମୁଖ ବେଦ ସ୍ୱର୍ଣ୍ଣ ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର ବୈକୁଣ୍ଠେ ଦେଇ ତୃପତି ଅନନ୍ତ ସୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର ବେଳୁ ବେଳ ବନ ଉଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ପିଲାମାନେ ତୁମ୍ଭେମାନେ ବର୍ତ୍ତମାନ ଏହିଭଳି ଭାବରେ ରାଗ ଚୋଖିରେ ଉକ୍ତ ପଦ୍ୟଟିକୁ ପାଠପଠା କରିବ। ତେବେ ଆଶା ଆମେ ଦେଖିବା ପଦ୍ୟଟିର ସାରାଂଶ କ'ଣ ଅଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟେ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ମଙ୍ଗଳେ କହିଲେ ଆମେ ବୁଝିବା ଶୁଭ ମୁହୂର୍ତ୍ତରେ ମାହିନ୍ଦ୍ର ବେଳାରେ। ଉଷା କହିଲେ ପ୍ରଭାତ ବା ସକାଳ। ବିକଚ କହିଲେ ବିକଶିତ। ରାଜୀବ ଦୃଶା କହିଲେ ପଦ୍ମ ସଦୃଶ। ନିହାର କହିଲେ ଶିଶିର। ମୁକ୍ତାଧରି ଉପହାର ସତୀଙ୍କ ବାସ ବାହାର। ବାସ ବାହାର କହିଲେ ପ୍ରାଙ୍ଗଣ, ମାନେ ସତୀ ଯେଉଁଠାରେ ଥିଲେ, ସତୀ ଥିଲେ ବାଲ୍ୟପ୍ରିୟାଶ୍ରମରେ, ତାଙ୍କର ଯେଉଁ ଅଗଣାକୁ କୁହାଯାଏ ପ୍ରାଙ୍ଗଣ। କଳକଣ୍ଠ କହିଲେ କୋଇଲି। ଏଠାରେ ଯେଉଁ ସତୀ ଅଛି, ସତୀ ହେବା କଥା ଦୀର୍ଘଇ, କିନ୍ତୁ ଏଠାରେ ସତୀ ହେଉଛି ହର୍ଷଇ। କାରଣ ସମ୍ବୋଧନେ ସଂସ୍କୃତ ଭାଷାରେ ସମ୍ବୋଧନ ପ୍ରଥମରେ ସତୀଟା ଦୀର୍ଘଇ ଜାଗାରେ ହର୍ଷଇ ହୁଏ। ତେବେ ମଙ୍ଗଳ ମୁହୂର୍ତ୍ତରେ ବ୍ରାହ୍ମ ବେଳାରେ ଆମର ପଦ୍ମ ସଦୃଶ ପ୍ରକୃତି ରାଣୀ ପଦ୍ମ ସଦୃଶ ଦୃଷ୍ଟିରେ କରରୂପକ ପତ୍ରରେ ଲାଗିଥିବା କାକରକୁ ଧରି ବା ମୁକ୍ତାକୁ ଧରି ମାତା ସୀତା, ନିର୍ବାସିତ ସୀତା, ତାଙ୍କର ଯେଉଁ ରାତ୍ରିରେ ବାଲ୍ମିକ ଆଶ୍ରମରେ ଆଶ୍ରୟ ନେଇଥିଲେ, ତାଙ୍କୁ ଦର୍ଶନ ଦେବା ନିମନ୍ତେ ବା ତାଙ୍କୁ ଦର୍ଶନ କରିବା ନିମନ୍ତେ ସେ ସ୍ୱାଗତ କରୁଛନ୍ତି। ଏହି ସମୟରେ ସେ ଯେଉଁ ରାତ୍ରିଯାପନ କରିଛନ୍ତି ତାଙ୍କୁ ଉଠାଇବା ପାଇଁ ଆମର କୋଇଲି ମୁଖରେ ଶୁଣାଯାଉଛି କଳକଣ୍ଠେ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। କୋଇଲି ଡାକୁଛନ୍ତି, କୋଇଲି କଣ୍ଠରେ ସେ ତାଙ୍କୁ ଆହ୍ୱାନ କରୁଛନ୍ତି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖରାଶି ଉପଶମନେ ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତେବେ ଅରୁଣ କଷାୟ କହିଲେ ଆମେ ବୁଝିବା ଯେ ଅରୁଣ କଷାୟ କହିଲେ ଆମର ହେଉଛି ଲାଲ ରଙ୍ଗର ବସ୍ତ୍ର। କୁସୁମ କାନ୍ତି ବିକାଶ କହିଲେ ଆମର ପୁଷ୍ପ, ପୁଷ୍ପ ଭଳି ମାନେ ସୁନ୍ଦର। ଯୋଗେଶ୍ୱରୀ କହିଲେ ଆମେ ବୁଝିବା ଯେ ମୁନିକୁମାରୀ। ଉପଶମନେ, ଉପଶମନ ଅର୍ଥ ଶାନ୍ତ କରାଇବା, ଲାଘବ କରାଇବା। ଏଠାରେ ଅରୁଣ କଷାୟ ବାସ୍ତ୍ର ମାନେ ଲାଲ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ବିଭିନ୍ନ ପୁଷ୍ପରେ ଆଚ୍ଛାଦିତ ହୋଇ ନିଜର ମାନେ ଆଶ୍ୱାସନା ରୂପକ ବାଣୀରେ ମାତା ସତୀ ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ, ତାଙ୍କର ଦୁଃଖ ଲାଭ କରିବା ପାଇଁ ଆମର ପ୍ରକୃତି ରାଣୀ ଅପେକ୍ଷା କରିଛନ୍ତି ଏବଂ ସତେ କି ସେ ସ୍ୱର୍ଗରୁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭୂମି ଭଳି ତାଙ୍କୁ ଆଖ୍ୟାତ ଦିଆଯାଇଛି। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କଳିଙ୍ଗ ଅଇଲା ପାଟ ମାଘଧ ବେଶେ ଲଳିତ ମଧୁରେ କହିଲା
ଉଠ ସତୀ ରାଜ୍ୟରାଣୀ ରାତି ପାଇଲା ପ୍ରକୃତିରାଣୀର ପବନ ସତେକି ସଙ୍ଗୀତ ବୁଲିବାର ଆହ୍ୱାନ ଦେଇଥାଏ ଦେଉଥାଏ ଭ୍ରମଣ ଏ ଭ୍ରମର ଏହି ସମୟରେ ବୀଣାକୁ ବାଦନ କରୁଥାଏ ତା ତ ଭ୍ରମଣର ଯେଉଁ ଗୁଣୁଗୁଣୁ ଶବ୍ଦ ଏହି ଶବ୍ଦ ସୀତାଙ୍କୁ ଉଠାଇବାରେ ସାହାଯ୍ୟ କରିଥାଏ ଠିକ୍ ମୂର୍ଖ ଶିଶୁମାନେ ଉତ୍ସାହ ନିର୍ଦ୍ଦେଶରେ ମାନେ ରାତି ପାଇବାର ନିର୍ଦ୍ଦେଶରେ ସେମାନେ ନର୍ତ୍ତନ କରୁଥାନ୍ତି ନାଚ କରୁଥାନ୍ତି କୁମ୍ଭାଟୁଆ ହାତ ହୋଇ ସତେକି ସ୍ତବ ପାଠ କଲା ଭଳିଆ ଲାଗୁଥାଏ ଏଠାରେ କଜଳପାତି ମାଗଧ ବେଶରେ ସେ ଲଳିତ କଣ୍ଠରେ ଆସି କହିଛି ହେ ସତୀ ରାଜ୍ୟରାଣୀ ତୁମେ ଉଠ ରାତି ପତନ ପାଉଛି ଏହିଭଳି ଭାବରେ ପ୍ରକୃତିରାଣୀ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ସ୍ୱରରେ ପବନ ଏଭଳି ପଶୁ ଏଭଳି କେତେଙ୍କ ସାହାଯ୍ୟରେ ସେ ମାତା ସୀତାଙ୍କୁ ଉଠାଇବାର ପ୍ରୟାସ କରିଛି ଏବଂ ତାକୁ ଆଶ୍ୱାସନା ଦେଇଛି ଏବଂ ତାକୁ ସ୍ୱାଗତ କରିବାକୁ ଚାହିଁଛି ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ ଉଠିଲା ଭେଦି ଗଗନ ଉଚ୍ଚ ଓକାର ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ସୂତିକି ଗତି ବିହିଲା କି ସରସ୍ୱତୀ ବିଣା ଝଙ୍କାର ବେଳୁ ବେଳ ବର୍ଣ୍ଣ ଉଜ୍ଜଳ ମନ୍ତ୍ରବଳେ ଜେହ୍ନେ ବଢ଼ି ଆସିଲା ବଳ ବୈକୁଣ୍ଠେ ଦେଇ ତ୍ରୁପତି ବୈକୁଣ୍ଠକୁ ତୃପ୍ତି ଦେଲା ଭଳି ଅନନ୍ତ ସୂତିକି ଗତି ଅନନ୍ତ କହିଲେ ଆମର ପାତାଳପୁରରେ ନାଗ ରହିଛି ଅନନ୍ତ ସୂତିକି ଗତି ଯେଉଁ ଏଇ ଯେଉଁ ବିଣା ଝଙ୍କାର କରାଗଲା ଏଇ ଯେଉଁ ସମସ୍ତ ପ୍ରକାର ପ୍ରକୃତିର ଯେଉଁ ଝଙ୍କାର ଶୁଭିଲା ଏ ସମସ୍ତ ଝଙ୍କାର ମାନେ ବୈକୁଣ୍ଠକୁ ତୃପ୍ତି ଦେବା ସଙ୍ଗେ ସଙ୍ଗେ ବୈକୁଣ୍ଠପୁରକୁ ଆହ୍ଲାଦନ କରିବା ସଙ୍ଗେ ସଙ୍ଗେ ପାତାଳରେ ଥିବା ଅନନ୍ତ ବାସୁକି ବା ଅନନ୍ତ ସାପର କାନକୁ ବି ବାଜିଛି ଯାହାକି ମାନେ ଏତେ ଜୋରରେ ସେମିତି ଶବ୍ଦ ହୋଇଛି ସତେକି ସରସ୍ୱତୀ ବିଣା ବା ଝଙ୍କାର ଦେଇ ଆସୁଛନ୍ତି ବୋଲି ଜଣାପଡ଼ୁଛି ସ୍ୱାଗତ କରୁଛନ୍ତି ଏବଂ ବେଳକୁ ବେଳ ପ୍ରଭାତ ହେବା ପରେ ଆମର ବର୍ଣ୍ଣ ଉଜ୍ଜଳ ଦିଶୁଛି ମନ୍ତ୍ର ଏଭଳି ଭାବରେ ମାଡ଼ି ଆସିଛି ବା ମନ୍ତ୍ର ଶବ୍ଦ ଏଭଳି ଭାବରେ ଆଚ୍ଛାଦିତ କରିଛି ଯେଉଁଠାରେ କି ସମସ୍ତ ମାନେ ବନରାଜୀ ଏବଂ ସମସ୍ତ ବୈକୁଣ୍ଠ ପାତାଳରେ ଥିବା ଅନନ୍ତ ନାଗକୁ ମଧ୍ୟ ସ୍ପର୍ଶ କରିଛି ଏହିଭଳି ଭାବରେ ସ୍ୱାଗତ କରିଛନ୍ତି ପ୍ରକୃତିରାଣୀ ସମସ୍ତ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବାୟୁ ଜଳ ସମସ୍ତଙ୍କର ଆଶ୍ରୟ ନେଇ ପ୍ରକୃତିରାଣୀ ମା' ସୀତା ସତୀଙ୍କୁ ନିଜର ତାଙ୍କର ଦୁଃଖ ଉପଶମନ କରିବା ପାଇଁ ସ୍ୱାଗତ କରୁଛନ୍ତି ଉଠାଉଛନ୍ତି ପିଲାମାନେ ଆଜି ପାଇଁ ତୁମର ଏହି ପାଠ୍ୟକ୍ରମ ଶେଷ ହେଲା ତୁମମାନଙ୍କୁ ମୋର ଆଶୀର୍ବାଦ ଏବଂ ତୁମେମାନେ ଘରେ ସୁସ୍ଥ ରୁହ ସୁରକ୍ଷିତ ରୁହ ଏବଂ ତୁମେ ସୁସ୍ଥ ରୁହ ଏହା ମୋର ଭଗବାନଙ୍କ ନିକଟରେ ପ୍ରଣାମ ତୁମମାନଙ୍କୁ ଆଶୀର୍ବାଦ ଭଗବାନ କରନ୍ତୁ।